ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଲୋଚନା କରୁଥିଲେ ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ। ପରିସ୍ଥିତି ସମୟରେ ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ। ପିଲେ, ଜାତୀୟ ଜରୁରୀ ପରିସ୍ଥିତି। ପିଲେ, ଯଦି ସେ ସମୟରେ ରାଷ୍ଟ୍ରପତିଙ୍କୁ ହୃଦୟଙ୍ଗମ ହୁଏ କି ଆମ ରାଷ୍ଟ୍ର ଭାରତ କୌଣସି ବାହ୍ୟ ଶତ୍ରୁ ହେଉ, କୌଣସି ଅନ୍ତଃଶତ୍ରୁ ହେଉ, କୌଣସି ସଶସ୍ତ୍ର ବିଦ୍ରୋହୀମାନଙ୍କ ପ୍ରଭାବରୁ ଭାରତ ପ୍ରତି ଶତ୍ରୁତା ବା ଭାରତ ପ୍ରତି କିଛି ବିପଦ ଆଶଙ୍କା ଅଛି, ତାହାକୁ ଲକ୍ଷ୍ୟ କରି ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ପିଲେ, ସେ ସମୟରେ ଆମର ସମ୍ବିଧାନର 352 ଧାରାରେ ଉଲ୍ଲେଖିତ ହୋଇଛି ଏବଂ ଏହି ଧାରାର ନିୟମ ଅନୁସାରେ ରାଷ୍ଟ୍ରପତି ହିଁ କେବଳ ଏହି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାକୁ ଅନୁମୋଦନ ଦେଇପାରିବେ। ପିଲେ, ମନେ ରଖିବା କଥା ଯେ ଜାତୀୟ ଜରୁରୀ ପରିସ୍ଥିତି ଯେତେବେଳେ ଘୋଷଣା କରାଯାଏ, ଏହି ଜରୁରୀ ପରିସ୍ଥିତି ଯେତେବେଳେ ଲାଗୁ କରାଯାଏ, ଏହାକୁ ଠିକ ସଂସଦରେ ଏକ ମାସ ମଧ୍ୟରେ 2/3 ସଦସ୍ୟଙ୍କ ଦ୍ୱାରା ବା ସଦସ୍ୟଙ୍କ ଅନୁମତି ଦ୍ୱାରା ପାରିତ ହେବା ନିହାତି ଆବଶ୍ୟକ। ନହେଲେ ଏହି ଅଧ୍ୟାଦେଶଟି ବା ଏହି ଘୋଷଣାଟି କାର୍ଯ୍ୟକାରୀ ହୋଇପାରିବ ନାହିଁ। ପିଲେ, ଏହି ଜାତୀୟ ଜରୁରୀ ପରିସ୍ଥିତି 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ଏହିପରି ଭାବରେ ପ୍ରତି 6 ମାସରେ ଏହାକୁ ଅନୁମୋଦିତ କରି ବଳବତ୍ତର ରଖାଯାଇ ପାରିବ। ପିଲେ, ଜାତୀୟ ଜରୁରୀ ପରିସ୍ଥିତି ଯେତେବେଳେ ଘୋଷଣା ହୁଏ, ସେ ସମୟରେ ଦୁଇଟି ମୁଖ୍ୟ ଘଟଣା ଘଟିଥାଏ। ଗୋଟିଏ ହେଲା ସାମ୍ବିଧାନିକ ସଂଘୀୟ ବ୍ୟବସ୍ଥା କ୍ଷୁଣ୍ଣ ହୋଇଥାଏ। କହିବାକୁ ଗଲେ ରାଜ୍ୟମାନଙ୍କର କୌଣସି ଅଧିକାର ବିଶେଷ ଭାବରେ ପରିଲକ୍ଷିତ ହୁଏ ନାହିଁ। କାହିଁକି ନା ଆମ ଭାରତ ଗୋଟିଏ ରାଜ୍ୟମାନଙ୍କର ସମଷ୍ଟି ବୋଲି ଆମେ ଜାଣିଛୁ। ସଂଘୀୟ ରାଷ୍ଟ୍ର ଏବଂ ରାଜ୍ୟମାନଙ୍କର ସମଷ୍ଟି। ୟା ଦ୍ୱାରା କଣ ହୁଏ ନା କେନ୍ଦ୍ର ଶାସନ ଅଧୀନକୁ ସମସ୍ତ କ୍ଷମତା ପଳାଏ ଏବଂ ରାଜ୍ୟମାନଙ୍କର କ୍ଷମତା କ୍ଷୁଣ୍ଣ ହୋଇଥାଏ। ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ ଅନୁସାରେ ରାଜ୍ୟମାନଙ୍କ ପାଇଁ ଆଇନ ପ୍ରଣୟନ କରାଯାଏ। ରାଷ୍ଟ୍ରପତି ରାଜ୍ୟ ସରକାରଙ୍କୁ ସେମାନଙ୍କର ପ୍ରଶାସନିକ କ୍ଷମତା ବ୍ୟବହାର କରିବା ସମ୍ବନ୍ଧରେ ନିର୍ଦ୍ଦେଶ ପ୍ରଦାନ କରିଥାନ୍ତି। ରାଷ୍ଟ୍ରପତି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥ ସମ୍ପର୍କରେ ପରିବର୍ତ୍ତନ ଆଣିପାରିବେ ଏହି ଜାତୀୟ ଜରୁରୀ ପରିସ୍ଥିତି ସମୟ। ଦ୍ୱିତୀୟ ଘଟଣାଟି ହେଲା, ଜାତୀୟ ଜରୁରୀ ପରିସ୍ଥିତି ଯେତେବେଳେ ଘୋଷଣା କରାଯାଏ, ସେହି ସମୟରେ ସମ୍ବିଧାନର 19 ଧାରାରେ ଉଲ୍ଲେଖିତ ହୋଇଥିବା ସ୍ୱାଧୀନତା ଅଧିକାର, ଗୋଟିଏ ବ୍ୟକ୍ତିର ସ୍ୱାଧୀନତା ଅଧିକାରଟି ଆପେ ଆପେ କ୍ଷୁଣ୍ଣ ହୋଇଥାଏ ଏବଂ ସମ୍ବିଧାନର 32 ଧାରାରେ ଉଲ୍ଲେଖିତ ସ୍ୱାଧୀନତା ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଯାଇଥାଏ। କିନ୍ତୁ ସମ୍ବିଧାନର 32 ଧାରାରେ ଯୋଉଟା ଉଲ୍ଲେଖିତ ଅଛି, ସମ୍ବିଧାନର ଯୋଉ 32 ଧାରାରେ ପିଲେ ଉଲ୍ଲେଖିତ ଅଛି ସ୍ୱାଧୀନତା ସୁରକ୍ଷା ଅଧିକାର, ହେଲେ ଆମର ଯୋଉ ସ୍ୱାଧୀନତାର ପାଇବାର ଅଧିକାର ଅଛି 19 ଧାରାରେ ଏବଂ ସମ୍ବିଧାନର 32 ଧାରାରେ ସମ୍ବିଧାନ ଯୋଉ ସ୍ୱାଧୀନତା ପାଇଁ ସୁରକ୍ଷା ପ୍ରଦାନ କରାଯିବ, ତା ଯୋଉ ଅଧିକାରଟା ସେ ଆପେ ଆପେ କ୍ଷୁଣ୍ଣ ହୋଇଯାଏ। ଫଳରେ କୌଣସି ଗୋଟିଏ ବ୍ୟକ୍ତି ଯଦି ଚାହିଁବ ଯେ ତାର ଯୋଉ ସ୍ୱାଧୀନତା ଅଧିକାରଟି କ୍ଷୁଣ୍ଣ ହୋଇଛି, ତା ପାଇଁ ସେ ଯଦି ନ୍ୟାୟାଳୟକୁ ଯିବାକୁ ଚାହେଁ, ତେବେ ତାର ନ୍ୟାୟାଳୟକୁ ଯିବାକୁ ଅନୁମତି ମଧ୍ୟ ତାକୁ ମିଳିପାରିବ ନାହିଁ। ଏ ଜାତୀୟ ଜରୁରୀ ପରିସ୍ଥିତିରେ ରାଷ୍ଟ୍ରପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଏ ଥିଲା ଜାତୀୟ ଜରୁରୀ ପରିସ୍ଥିତି। ପିଲେ, ଜରୁରୀ ପରିସ୍ଥିତି କ୍ଷମତା ଭିତରେ ପ୍ରଥମଟି ହେଲା ଜାତୀୟ ଜରୁରୀ ପରିସ୍ଥିତି। ଏବେ ଆମେ ଆଲୋଚନା କରିବା ଦ୍ୱିତୀୟଟି। ରାଜ୍ୟରେ ଯଦି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୁଏ, ତାହେଲେ ରାଜ୍ୟରେ ମଧ୍ୟ ଗୋଟିଏ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ। ସେଇଟାକୁ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା କୁହାଯାଏ। ୟା ଦ୍ୱାରା ରାଷ୍ଟ୍ରରେ ବା ରାଜ୍ୟରେ ଯଦି ରାଜ୍ୟପାଳଙ୍କ ଠାରୁ ହେଉ କିମ୍ବା କୌଣସି ବିଶେଷ ସୂତ୍ରରୁ ହେଉ, ଯଦି ରାଷ୍ଟ୍ରପତି ହୃଦୟଙ୍ଗମ କରନ୍ତି ଯେ ରାଜ୍ୟରେ ସମ୍ବିଧାନକ ସଙ୍କଟ ସୃଷ୍ଟି ହୋଇଛି, ତେବେ ସେ କ୍ଷେତ୍ରରେ ସମ୍ବିଧାନର 356 ଧାରାରେ ଉଲ୍ଲେଖିତ ହୋଇଥିବା ଅଧିକାର ଅନୁସାରେ ରାଷ୍ଟ୍ରପତି ଶାସନ ଲଗାଯାଇପାରେ। ପିଲେ, ଏଇ ରାଷ୍ଟ୍ରପତି ଶାସନ ଲଗାଯିବାର ଦେଖ ପିଲେ, ରାଷ୍ଟ୍ରପତି ଶାସନ ଆମ ଦେଶ ଭାରତରେ ବହୁ ସମୟରେ ବହୁ ରାଜ୍ୟରେ ଲାଗିଛି। ଆମେ ଶୁଣିବାକୁ ପାଇଥିବା, ଜାମ୍ମୁ କାଶ୍ମୀର ରାଜ୍ୟରେ ମଧ୍ୟ ରାଷ୍ଟ୍ରପତି ଶାସନର ବ୍ୟବସ୍ଥା କରାଯାଇଥିଲା। ପିଲେ, ଏହି ସମୟରେ ରାଜ୍ୟର ବିଧାନସଭାକୁ, ବିଧାନ ପରିଷଦକୁ ଭଙ୍ଗ କରାଯାଏ, ରାଜ୍ୟର ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରାଯାଏ, ରାଜ୍ୟ ପାଇଁ ସ୍ୱତନ୍ତ୍ର ଆଇନ ସଂସଦରେ ଗୃହୀତ କରାଯାଏ, ରାଜ୍ୟର ସବୁ ଆର୍ଥିକ ଚିଠା ଗୁଡ଼ିକ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ବ୍ୟବସ୍ଥା କରାଯାଏ। ତା ଅର୍ଥ କହିବାକୁ ଗଲେ ରାଜ୍ୟର ସମସ୍ତ କାର୍ଯ୍ୟ କେନ୍ଦ୍ର ଦ୍ୱାରା ତଦାରଖ କରାଯାଏ ଓ କେନ୍ଦ୍ର ଦ୍ୱାରା ନିର୍ଦ୍ଧାରଣ କରାଯାଏ। ରାଜ୍ୟ ସରକାରଙ୍କର ଆଉ କୌଣସି କ୍ଷମତା ନଥାଏ। ଏଇଟାକୁ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଅନୁସାରେ କାର୍ଯ୍ୟକାରୀ କରିଥାନ୍ତି। ପିଲେ, ଏଇଟା ପିଲେ ସଂସଦର ଉଭୟ ଗୃହରେ 2 ମାସ ମଧ୍ୟରେ ଗୃହୀତ ହେବା ଆବଶ୍ୟକ। 2 ମାସ ମଧ୍ୟରେ ଗୃହୀତ ହେଲେ ଏହା 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥାଏ। ଏଇଟାକୁ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା କୁହାଯାଏ। ଏଥିରେ ରାଜ୍ୟର କ୍ଷମତା ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ ହୁଏ। ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରପତିଙ୍କ ତତ୍ତ୍ୱାବଧାନରେ, ରାଜ୍ୟପାଳଙ୍କ ନିର୍ଦ୍ଦେଶରେ, ରାଷ୍ଟ୍ରପତିଙ୍କ ପ୍ରତିନିଧି ରୂପରେ ରାଜ୍ୟପାଳ କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ କାର୍ଯ୍ୟ ତୁଲାଇଥାନ୍ତି। ପିଲେ, ଆମେ ଜାଣିଲେ ଜାତୀୟ ଜରୁରୀ ପରିସ୍ଥିତି, ରାଷ୍ଟ୍ର ଏବେ ଜାଣିଲେ ରାଜ୍ୟର ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଏବଂ ପରିଶେଷରେ ଆମେ ଆଜି ଆଲୋଚନା କରିବା ଆର୍ଥିକ ଜରୁରୀ ପରିସ୍ଥିତି। ପିଲେ, ଆର୍ଥିକ ଜରୁରୀ ପରିସ୍ଥିତି ଯଦି ଦେଶର ଯୁଦ୍ଧ ସମୟରେ ହଉ, ଦେଶର କୌଣସି ଘଟଣା ବା ଦେଶର କୌଣସି ଆର୍ଥିକ ସମସ୍ୟା କ୍ଷେତ୍ରରେ ହେଉ, ସେ ସମୟରେ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କୁ ଅନୁମୋଦନ କରି ସମ୍ବିଧାନର 360 ଧାରା ଅନୁସାରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ପିଲେ, କେନ୍ଦ୍ର ସରକାର ରାଜ୍ୟ ସରକାର ମାନଙ୍କୁ ବିଭିନ୍ନ ଅର୍ଥନୈତିକ ଶୃଙ୍ଖଳା ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏହି ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ହ୍ରାସ କରିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ପ୍ରଦାନ କରିଥାନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଅର୍ଥ ବିଧେୟକ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠିଆ ଯାଇଥାଏ। ରାଷ୍ଟ୍ରପତି ନ୍ୟାୟାଳୟର ବିଚାରପତି, ଉଚ୍ଚ ନ୍ୟାୟାଳୟର ବିଚାରପତି ଏବଂ ରାଜ୍ୟର ବା ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦରମା ମଧ୍ୟ ହ୍ରାସ କରିଥାନ୍ତି। ଏଇଟା ଦେଶରେ ଯେତେବେଳେ ଆର୍ଥିକ ଜରୁରୀ ପରିସ୍ଥିତି ପିଲେ ଲାଗେ, ସେତେବେଳେ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଶାସନ ବ୍ୟବସ୍ଥା କେନ୍ଦ୍ର ହାତକୁ ଯାଏ। ସରକାରୀ କର୍ମଚାରୀଙ୍କ ଦରମା ହ୍ରାସ କରାଯାଏ ଏବଂ ନ୍ୟାୟାଳୟର ବିଚାରପତି ମାନଙ୍କର ମଧ୍ୟ ଦରମା ହ୍ରାସ କରାଯାଏ, କେବଳ ଆର୍ଥିକ ଜରୁରୀ ପରିସ୍ଥିତିକୁ ହଟାଇବା ପାଇଁ। ଏଇଟା ସମ୍ବିଧାନର 360 ଧାରାରେ ପ୍ରଦତ୍ତ। ଏଇଟା ଘୋଷଣା ହେବାର 2 ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦିତ ହେବା ନିହାତି ଆବଶ୍ୟକ। ପିଲେ, ଆମେ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା ମଧ୍ୟରେ ଆଲୋଚନା କରୁଥିଲେ। ଏଥିରେ ଆମେ ଜାଣିଲେ ରାଷ୍ଟ୍ରର ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟର ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଏବଂ ଶେଷରେ ଜାଣିଲେ ଆର୍ଥିକ ଜରୁରୀ ପରିସ୍ଥିତି।